ସାଙ୍ଗମାନେ, ମୁଁ ଆପଣଙ୍କ ସାଙ୍ଗ ଲାଡଲି। ଆଜି ଆମେ ଦୁଇକ ପଣିକିଆ ଆଉ ତିନିକ ପଣିକିଆ ଦେଖିବା। ଦୁଇକେ ଦୁଇ, ଦୁଇ ଦୁଗୁଣେ ଚାରି, ଦୁଇ ତିରିକି ଚାର, ଦୁଇ ଚଉକୁ ଆଠ, ଦୁଇ ପଞ୍ଚା ଦଶ, ଦୁଇ ଶହକୁ ବାର, ଦୁଇ ସନ୍ତା 14, ଦୁଇ ଅଷ୍ଟା 16, ଦୁଇ ନୂଆ 18, ଦୁଇ ଦଶା 20। ସାଙ୍ଗମାନେ ଦୁଇକ ବଣିକା କେମିତି ଲାଗିଲା? ଆସନ୍ତୁ ଆମେ ଏବେ ତିନିକ ବଣିକା ଦେଖିବା। ତିନିକେ ତିନି, ତିନି ଦୁଗୁଣେ ଛଅ, ତିନି ତିରିକି ନଅ, ତିନି ଚଉକୁ 12, ତିନି ପଞ୍ଚା 15, ତିନି ଶହକୁ 18, ତିନି ସତା 21, ତିନି ଅଷ୍ଟା 24, ତିନି ନୂଆ 27, ତିନି ଦଶା 30। ସାଙ୍ଗମାନେ ପଣିକିଆ କେମିତି ଲାଗିଲା? ଚାରିକ ପାଞ୍ଚକ ପଣିକିଆ ପରେ ଦେଖିବା। ରହୁଛି, ବାଇ ବାଇ।